ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ ଜେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ, ଯାହାକି କ୍ରିକେଟ୍ ୱାର୍ଲଡ଼ କପ୍ ବିଷୟରେ ଏକ ବିଗ୍ ନ୍ୟୁଜ୍ ଆସିଛି, ଯାହାକୁ ଆପଣମାନେ ଶୁଣିଲେ ଆପଣଙ୍କ ମନ ଖୁସିରେ ନାଚି ଉଠିବ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର କମେଣ୍ଟ ଆମର ନିତ୍ୟାନ୍ତ ଆବଶ୍ୟକ। ତେବେ ଆସନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଭାରତରେ ଏବେ ଓଡିଆଇ କ୍ରିକେଟ୍ ୱାର୍ଲଡ଼ କପ୍ ଆରମ୍ଭ ହୋଇଯାଇଛି, ଯାହାକି ପାର୍ବଣ ଋତୁରେ ମାଆଙ୍କ ପୂଜା ସମୟରେ ଆୟୋଜନ ହେଉଛି। ଏଥିରେ 10ଟି ଦେଶ ଅଂଶଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଭାରତ ପାଇଁ ଏହା ଏକ ବଡ଼ ଖବର ଏବଂ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ତେବେ ଏଥିମଧ୍ୟରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି, ଯାହାକି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ଯିଏକି ଏହି ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ବିଜୟ ହାସଲ କରିଛି। ତେବେ ଏଥିମଧ୍ୟରେ ଭାରତ ତାର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଅକ୍ଟୋବର 8 ତାରିଖ କଙ୍ଗାରୁ ଦଳ, ଯାହାକି ଅଷ୍ଟ୍ରେଲିଆ ଏଗନେଷ୍ଟରେ ତାର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଏହି ଖେଳ ପୂର୍ବରୁ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର, ଯାହାକୁ ଶୁଣିଲେ ଆପଣମାନଙ୍କର ମନ ଖୁସିରେ ନାଚି ଉଠିବ। ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ସେହି ଖବରଟି ହେଉଛି, ଏବେ ଏବେ ଏକ ବଡ଼ ଖବର ଆସିଛି କି ଏଥର ୱାର୍ଲଡ଼ କପ୍ ଟ୍ରଫି ଆଣିବାର ଭାରତ ପ୍ରବଳ ଦାବିଦାର, ଯାହାକି ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଭଲ ଖବର। ତେବେ ଆସନ୍ତୁ ଜାଣିବା, କ'ଣ ରହିଛି ମୁଖ୍ୟ କାରଣ, ଯେଉଁଥିପାଇଁ ଭାରତକୁ ଟ୍ରଫି ଆଣିବା ପାଇଁ କେହି ଅଟକାଇ ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ମୁଖ୍ୟ କାରଣ। Let's start. ତେବେ ପ୍ରଥମ କାରଣ ହେଲା ଘରୋଇ ସୁବିଧା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏଥର ୱାର୍ଲଡ଼ କପ୍ କେବଳ ଭାରତରେ ହିଁ ଆୟୋଜନ ହେଉଛି। ତେଣୁ ଅନ୍ୟ ଦଳ ଅପେକ୍ଷା ଭାରତର ଘରୋଇ ପିଚ୍ ଏବଂ ଅବସ୍ଥା ବିଷୟରେ ଏକ ଭଲ ଧାରଣା ରହିଛି। ଏଥିସହ ଆପଣମାନେ ଜାଣିଥିବେ, 2011 ବିଶ୍ୱକପ୍ରେ ଭାରତ ନିଜ ଘରୋଇ ମାଟିରେ ବିଶ୍ୱକପ୍ ଜିତିଥିଲା। ଏହାପରେ ସମସ୍ତ ବିଶ୍ୱକପ୍ ଘରୋଇ ଦଳ ହିଁ ଜିତିଛି। ତେଣୁ ଏଥର ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ଭାରତ ବିଶ୍ୱକପ୍ ଜିତିବ ବୋଲି ପ୍ରବଳ ଦାବିଦାର ବୋଲି କୁହାଯାଉଛି। ଏବେ ଆସନ୍ତୁ ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣଟି ହେଉଛି ଭାରତର ଫର୍ମ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତୀୟ ଦଳ ଏକ ଭଲ ଫର୍ମରେ ଆସିଛି। ନିକଟରେ ଶେଷ ହୋଇଥିବା ଏସିଆ କପ୍ରେ ଭାରତ ନିଜର ଆଭିମୁଖ୍ୟ ପ୍ରତିଷ୍ଠା କରି ଏକପାଖିଆ ଢଙ୍ଗରେ ଟାଇଟଲକୁ ଜିତି ନେଇଛି। ପାକିସ୍ତାନ, ଶ୍ରୀଲଙ୍କା ସମେତ ସମସ୍ତ ଦଳ ବିପକ୍ଷରେ ଭାରତ ଚମତ୍କାର ପ୍ରଦର୍ଶନ କରିଥିଲା। ଦଳର ସବୁ ଖେଳାଳି କଠିନ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏଥିସହ ଏସିଆ କପ୍ ପରେ ଭାରତ ଆଇସିସି ରାଙ୍କିଙ୍ଗରେ ନମ୍ବର ୱାନ୍ ଦଳ ଭାବରେ ଅଛି। ଏହିସବୁ ପରିସ୍ଥିତିକୁ ଲକ୍ଷ୍ୟ କରି କହି ହେଉଛି କି ଭାରତ ଏଥର ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଦଳ। ଏବେ ଆସନ୍ତୁ ତୃତୀୟ କାରଣ। ତୃତୀୟ କାରଣଟି ହେଉଛି ଭାରତୀୟ ଦଳର ମିଶ୍ରଣ। ହଁ ଫ୍ରେଣ୍ଡସ୍, ଦିନିକିଆ ବିଶ୍ୱକପରେ ଆସିଥିବା ସମସ୍ତ ଦଳ ମଧ୍ୟରେ ଭାରତୀୟ ଦଳ ଅନ୍ୟତମ ସନ୍ତୁଳିତ ଦଳ ବୋଲି ଜଣାପଡ଼ିଛି। ଟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ତଥା ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଅଛନ୍ତି। ତାଙ୍କ ପରେ ପରେ 3 ନମ୍ବରରେ ବିରାଟ କୋହଲି ଅଛନ୍ତି, ଯିଏକି ବର୍ତ୍ତମାନ ସମୟରେ ଚମତ୍କାର ଫର୍ମରେ ଅଛନ୍ତି। ମଧ୍ୟମ କ୍ରମରେ ଯିଏକି କେ ଏଲ୍ ରାହୁଲ ଏବଂ ଶ୍ରେୟସ ଆୟର କ୍ରମାଗତ ଶତକ ମାରି ଆସିଛନ୍ତି ଏବଂ ଭାରତର ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ସର୍ଦୁଲ ଠାକୁର, ଅଶ୍ୱିନଙ୍କ ରୂପରେ ଭଲ ଅଲରାଉଣ୍ଡର ଅଛନ୍ତି ଏବଂ ବୋଲିଂରେ ବୁମରାଙ୍କ ସହ ମହମ୍ମଦ ସିରାଜ, ମହମ୍ମଦ ସାମି, କୁଲଦୀପ ଯାଦବ ଚମତ୍କାର ଫର୍ମରେ ଅଛନ୍ତି। ଏଥିରୁ ସ୍ପଷ୍ଟ ଜାଣି ହେଉଛି, ଭାରତ ଏକ ଷ୍ଟ୍ରଙ୍ଗ ଟିମ୍। ଏବେ ଆସନ୍ତୁ 4 ନମ୍ବର କାରଣ। 4 ନମ୍ବର କାରଣଟି ହେଉଛି କିଛି ବିଶେଷ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ। ହଁ ଫ୍ରେଣ୍ଡସ୍, ଭାରତର ଏହି 15 ସଦସ୍ୟ ବିଶିଷ୍ଟ ଦଳରେ କିଛି ଏମିତି ଖେଳାଳି ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏହି ତାଲିକାରେ ପ୍ରଥମେ ଅଛନ୍ତି ଶୁଭମନ ଗିଲ୍, ଯିଏକି ରିସେଣ୍ଟଲି ଶତକ କରି ଆସିଛନ୍ତି। 2 ନମ୍ବର ବିରାଟ କୋହଲି ଅଛନ୍ତି, ଯିଏକି ଏ ବର୍ଷ ଚମତ୍କାର ଫର୍ମରେ ଅଛନ୍ତି। 3 ନମ୍ବରରେ କୁଲଦୀପ ଯାଦବ, ଯିଏକି ଭାରତର ସ୍ପିନ୍ ଆଟାକରେ ଅଛନ୍ତି ଏବଂ 4 ନମ୍ବରରେ ମହମ୍ମଦ ସିରାଜ, ଯିଏ ଏସିଆ କପ୍ ଫାଇନାଲରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଏବେ ଆସନ୍ତୁ ପଞ୍ଚମ କାରଣ। ପଞ୍ଚମ କାରଣଟି ହେଲା ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍କୁ ଜିତିବା ପାଇଁ ହେଲେ ଦ୍ରୁତ ବୋଲିଂ ସହ ଏକ ଭଲ ଅଲରାଉଣ୍ଡରର ଆବଶ୍ୟକ, ଯାହାକି ଇଣ୍ଡିଆ ଟିମ୍ ପାଖରେ ଅଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୂପରେ, ଯିଏ ଦ୍ରୁତ ଗତିରେ ବୋଲିଂ କରିବା ସହ ମଧ୍ୟମ ଅର୍ଡ଼ରରେ ଭଲ ବ୍ୟାଟିଂ କରି ମ୍ୟାଚ୍କୁ ଫିନିଶ୍ କରିବାର କ୍ଷମତା ନିଜ ପାଖରେ ରଖିଛନ୍ତି। ତେବେ ଏହିସବୁ ପରିସ୍ଥିତିକୁ ଦେଖିଲେ ଭାରତକୁ ଟ୍ରଫି ଆଣିବାରେ କେହି ଅଟକାଇ ପାରିବେ ନାହିଁ ବୋଲି ଜଣାପଡ଼ିଯାଉଛି। ତେବେ ଏହା ଥିଲା ସେହି ପାଞ୍ଚଟି ମୁଖ୍ୟ କାରଣ, ଯାହାକି ଭାରତକୁ ବିଶ୍ୱକପ୍ ଚମ୍ପିଆନ୍ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ବିଷୟରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ଆମର ନିହାତି ଆବଶ୍ୟକ। ରହିଲି, ଜୟ ଜଗନ୍ନାଥ।